ଗାଁରେ ଥିଲେ ଏକ ବୁଢ଼ୀ ମାଉସୀ। ସେ ପ୍ରତିଦିନ ସକାଳେ ଘର ଆଙ୍ଗଣାରେ ଧାନ ଶୁଖାଉଥିଲେ। ଏହି ଧାନ ଦେଖି ଏକ ପାରା ମନ ଖୁସିରେ ଧାନ ଖାଇ ନଷ୍ଟ କରି ଦଉଥିଲା। ଏହା ଦେଖି ବୁଢ଼ୀ ମାଉସୀ ରାଗିଗଲେ। ଏକ ଦିନ ସେ ଧାନ ଉପରେ ଜାଲ ପକାଇଦେଲେ। କିଛି ସମୟ ପରେ ଯେତେବେଳେ ପାରା ଧାନ ଖାଇବାକୁ ଆସେ, ସେ ଜାଲରେ ଲାଗିଯାଏ ଓ ଚିତ୍କାର କରେ। ପାରା ଦୁଃଖରେ କାନ୍ଦି ତାର ସାଙ୍ଗ ମୂଷାକୁ ଫୋନ କରି ଡାକିଲା। ମୂଷା ତୁରନ୍ତ ଆସି ଜାଲ କାଟିଦେଲା ଓ ପାରା ଉଡ଼ି ଚାଲିଗଲା। ଏହା ଦେଖି ବୁଢ଼ୀ ମାଉସୀର ମନ ଗଡ଼ିଗଲା। ସେ ବୁଝିଲେ ଯେ ଦୟା ଓ ମିତ୍ରତା ହିଁ ପ୍ରକୃତ ଶକ୍ତି। ତାଙ୍କ ଆଖିରୁ ଆଶ୍ରୁ ଝରି ପଡ଼ିଲା। तो प्लीज आप जो टाइप स्टोरी वीडियो देखिले तो यही टाइप किसी स्टोरी वीडियो बनवाई चाहती तो निहत ये वीडियो देखी ना तो पूर्व गोटे जो वीडियो बनई जब आप से वीडियो देखिए तो बनई पारे कि से वीडियो ये वीडियो में आउ टे नुआ तरीका कहबी जो थे आप आउ टे इजी बनई पारे बहुत इजी ओके से वीडियो ठार तो जब आप नुआ देखते वीडियोटा को ताले थर जाकि से वीडियो चेक कर जानते ये वीडियो देखिए मतलब बहुत इजी बनई पारे। तो फास्ट हम कौन करने फास्ट जो ये वीडियो बनाने स्टोरी फास्ट सिलेक्ट करने तो स्टोरी आप कौन करने चाट जीपीटी जाकि स्टोरी फास्ट ये कलेक्ट करने ना निज अनुसार किसी स्टोरी आप कहे तो सी स्टोरी बनईदेव ना निज किसी गोटे स्टोरी फास्ट लिखिने बन सारापर चाट जीपीटी ओपन करने तो ये ओपन करने ओके तो आप कौन करने तो यूट्यूब रू जेकोसी सर्ट वीडियो देखिए चाहते कि चेंज करके चेंज करके बनई पारे तो से भाव में गोटे स्टोरी भाभी नेली ठीक मुझे लिखिनेली स्टोरीटा जहाँ भी अच्छे ओके तो स्टोरी आपने बास सटाकट कर कहले लंग रे बनईदेव तो ये फास्ट मुझे स्टोरी कहली तापर सी किसी स्टोरी एमती एत बड़ा कर देदेला तो मुझे कहली कि ये स्टोरीटा को 30 सेकेंड कर दियो ओके तो स्टोरीटा को 30 सेकेंड करदेला तो पूरा छोट करदेला तापर मुझे कहली कि आउ टिके माने 1 मिनिट कर दियो तो 1 मिनिट कले जोटा कि मुझे चाहूली 1 मिनिट स्टोरी पसंद आसला तो सीटा को मुझे फास्ट कॉपी करली ओके तो ये जो स्टोरी आम रहा यहाँ फास्ट कॉपी करने स्टोरी अनुसार आम वीडियो बना तो कॉपी करनी जेकोसी जगह रखिने तो नेक्स्ट आम जो एठी आसवा स्टोरी अनुसार प्रॉम्प्ट बनने था जो प्रॉम्प्ट अनुसार फोटो बनवा तो से आम ये कहना ये जो स्टोरी आम लिखिले ये स्टोरी अनुसार आम किसी सीन बाय सीन 8-9 सीन कहे सीन बाय सीन बनई दियो प्रॉम्प्ट ओके तो से अनुसार प्रॉम्प्ट जमी बनवा आम से अनुसार फोटो बनवा तो स्टोरी बन सारिया पर सी आपन को दबा सीन बाय सीन प्रॉम्प्ट 7-8-9 भितर आप से प्रॉम्प्ट को रखिए ओके सी 8-9 प्रॉम्प्ट दबा आपको सी सटाकट स्टोरी अनुसार ओके तो दे सारा जो स्टोरी को आम कौन करना जो प्रॉम्प्ट देव से प्रॉम्प्ट को आम फोटो बनवा तो से आम फास्ट ये जो फोटो गुड़िक प्रॉम्प्ट गुड अच्छी फास्ट कॉपी करना 1 बाय 1 करी जो पूर्व वीडियो आपको कही जो सब फोटो बनवाई तरीका तो आप चेक करेंगे जदि आपको हम भल ना दीदी आ गए बहुत इजी वे कहि जो थे आपने बहुत इजी फोटो एंड वीडियो बनई पारे बहुत मात्रा बनई पारे कि लिमिटेड से थिला कि आपने चाहिए यदि अनलिमिटेड बनई पारे तो नेक्स्ट आम ये जो प्रॉम्प्ट को कॉपी करवा फास्ट इमेज बनवा ओके तो नेक्स्ट एठी भलसे बुझेली तापर से जो मुझे कहली कि पारा टे बड़ रहा दरकार आ जो मूषा भी टे बड़ रहा दरकार से कहली तो सी टाइप किसी बड़ करदेला माने जो फटोरे मुझे बड़ देखा चाहूँगी पारा आ मूषा को तो से कहली तो से सी करनेला तो नेक्स्ट प्रॉम्प्ट को आम कॉपी करना ओके तो प्रॉम्प्ट पर क्लिक करके प्रेस करवा एंड सिलेक्ट टेक्स्ट जावा एंड फास्ट चिन्ह जोटा है क्लिक करने की आम ये कॉपी करना तो कॉपी पर क्लिक करना ये जो प्रॉम्प्ट अच्छी आम यही प्रॉम्प्ट को कौन करना सब तो कॉपी करने की 1 to 8 जाए जो अच्छी कॉपी करने की आपणकर कौन करने ना जो नोटबुक अच्छी टेक्स्ट थी मोबाइल मानकर से नहीं कॉपी करी पेस्ट करने तो से कॉपी करके आपने बैक करने तो बैक करेंगे नेक्स्ट ये आप जी एक्सप्लोर जीपीटी ये गलापर आप स्क्रॉल करने एंड ये देखा मिले आपको डली तो डली जाकि आप बनइबे तो बहुत बढ़िया हम आप देख दिन को 3टी बन पारे ओके डली मैंने गोटे चाट जीपीटी अकाउंट रे बहुत सारा जीमेल अच्छी तो लग आउट करके दिन को 3टी लेखाएं गोटे बनइबा तो 3टी जीमेल रे आप 9टी फोटो जनरेट करेंगे वीडियो इजी हो किंतु ताठू बेटर हम मुझे जोटा कहूँ ओके यहाँ कॉपी करनेला आप ओपन करने क्रोम ओके देखिए तो ये ओपन करने क्रोम एंड ये जोटा ये वेबसाइट कहबी तो से वेबसाइट आप देखने तो कौ टाइप क्लारिटी फोटो से जनरेट करुँगी ओके देखते यही टाइप किसी आप प्रॉम्प्ट अच्छी मुझे पेस्ट कली जो यही टाइप किसी प्रॉम्प्ट देला ओके आप अनलिमिटेड फोटो एंड वीडियो जनरेट करेंगे तो गोटे आईडी रे
ତିନୋଟି 5ଟି ଫଟୋ ଆଣ୍ଡ ଗୋଟେ ଭିଡ଼ିଓ ଜେନେରେଟ୍ କରିପାରିବେ। କିନ୍ତୁ ଆପଣ ମୁଁ କହିବି ଅନଲିମିଟେଡ୍ କିପରି ଭାବରେ କରିବେ। ତ ଏଠି ନେକ୍ସଟ ଆମେ ଓପନ୍ କରିନେବା। ଓପନ୍ କରିସାରିବା ପରେ ଏଠି ମୁଁ ଫାଷ୍ଟ ଯୋଉ ଅଛି ଫଟୋ ଜେନେରେଟ୍ ଆନିମେସନ କରିବା। ଓକେ ମୁଁ ଆପଣଙ୍କୁ ଦେଖେଇ ଦଉଛି ଆନିମେସନ କରିନେଇକି ଏଇ ଫଟୋ ମୁଁ ୟୁଜ୍ କରିନେଲି। ତାପରେ ଏଠି କ୍ଲିକ୍ କରିନେଲି। ଓକେ ତ ଏଠି ବ୍ୟାକ୍ କରିନେଉଛି ଆଣ୍ଡ ଏଠି ଲେଖା ହେଇଛି ଆନିମେଟ୍ କରିବା ପାଇଁ। ଓକେ ଆନିମେଟ୍ ଯୋଉ ଅଛି ତାରି ଉପରେ କ୍ଲିକ୍ କରିନେବା। ଆନିମେଟ୍ ଉପରେ କ୍ଲିକ୍ କରିନେବା। ଓକେ ଏଠି କ୍ଲିକ୍ କରିନେବା। ଦେଖନ୍ତୁ ଆନିମେଟ୍ ଯୋଉ ହବ ଏଠି ପ୍ରମ୍ପ୍ଟ ଅଟୋମେଟିକ୍ ସେ ନିଜ ଅନୁସାରେ ପ୍ରମ୍ପ୍ଟ ଦେଇଦବ। ଓକେ କଣ କହିବି ଚାହୁଁନ୍ତି ନହେଲେ ଆପଣ ଚାଟ୍ ଜିପିଟି କହିବେ ଫଟୋ ବନେଇ ସାରିବା ପରେ ଯଦି ଭିଡ଼ିଓ ବନେଇବା ଚାହୁଁନ୍ତି ତ ଭିଡ଼ିଓ କିଛି ଭିଡ଼ିଓ ଅନୁସାରେ ଯୋଉ ପ୍ରମ୍ପ୍ଟ ସେ ଦେଇଦବ। ସେ ପ୍ରମ୍ପ୍ଟ ମଧ୍ୟ ଏଠି ଦେଇପାରିବେ ନହେଲେ ସିଏ ମଧ୍ୟ ନିଜ ଅନୁସାରେ ଏଠି ପ୍ରମ୍ପ୍ଟ ଅଟୋମେଟିକ୍ ଲେଖିନେବ। ତାପରେ ଆନିମେଟ୍ ମୁଁ ଏଠି ଦେଖେଇ ଦଉଛି ଫାଷ୍ଟ କିପରି ହଉଛି ଆନିମେଟ୍ କରିବା ପାଇଁ। ଓକେ ୟା ପରେ ଆପଣଙ୍କୁ କହିବି ଫଟୋ ଜେନେରେଟ୍ କରି ଦେଖେଇବି ତା ସହିତ ଭିଡ଼ିଓ ଜେନେରେଟ୍ କରି ଦେଖେଇବି। ଏଠି ଟିକେ ଜଷ୍ଟ ମୁଁ ୱେଟ୍ କରିନେଉଛି କାରଣ 30 ସେକେଣ୍ଡରୁ 1 ମିନିଟ୍ ଭିତରେ ଫଟୋ ଜେନେରେଟ୍ ହେଇଯିବ। ଓକେ ଟିକେ ନାକୁ ଆମେ ଏଠି ୱେଟ୍ କରିନେବା। ତାପରେ ସେଠି ଫଟୋର ଯୋଉ ଆମେ ଭିଡ଼ିଓ ବନେଇଲେ ତ ଏଇଟା ବି କିଛି ଭିଡ଼ିଓ ବନିଗଲା। ତ କ୍ଲାରିଟି ଦେଖନ୍ତୁ। ଓକେ କେଉଁ ଟାଇପ୍ର ଭିଡ଼ିଓ ବନେଇଲା। ଓକେ ଆନିମେସନ ଆପଣ ଅନୁସାରେ ଦେବେ ସେ ଆନିମେସନ ମଧ୍ୟ କରିବ। ତ ନେକ୍ସଟ ଏଇ ଯୋଉ ପ୍ରେସ୍ କରି ରଖିବେ ଆଣ୍ଡ ଏଠି ଡାଉନଲୋଡ୍ ଭିଡ଼ିଓ ତଳେ ଆସିଯିବ। ଏଠି କ୍ଲିକ୍ କରିନେଇକି ଆପଣ ଡାଉନଲୋଡ୍ କରିପାରିବେ। ଏଟା ସେଭ୍ ହେଇଯିବ ଗ୍ୟାଲେରୀରେ। ଓକେ ତ ନେକ୍ସଟରେ ଆମେ କଣ କରିନେବା ଏଠି ଗୋଟାଏ ଆଇଡ଼ିରେ ଆପଣ କଣ କରିନେବେ 5ଟି ଫଟୋ ଗୋଟେ ଭିଡ଼ିଓ ଜେନେରେଟ୍ କରିବେ। ତ ଏଠି ମୁଁ ଦେଖନ୍ତୁ ଏଠି ଗୋଟେ ଭିଡ଼ିଓ ଜେନେରେଟ୍ କରିବା ପାଇଁ ଶୋ କରୁନି କାରଣ ଏଇଟା ମୋର କମ୍ପ୍ଲିଟ୍ ହେଇଗଲା ଏଇ ଆଇଡ଼ିରେ। ତ ନେକ୍ସଟରେ ଆମେ କଣ କରିନେବା ଏଟାକୁ ଲଗ୍ ଆଉଟ୍ ମାରିନେବା। ତ ଏଠି କ୍ଲିକ୍ କରିନେଇକି ଆପଣ ସାଇନ୍ ଆଉଟ୍ ମାରିନେବେ। ତଳେ ଆସିବ ସାଇନ୍ ଆଉଟ୍ ତାର ଉପରେ କ୍ଲିକ୍ କରି ସାଇନ୍ ଆଉଟ୍ କରିନେବେ। ତାପରେ ଯେମିତି ଆପଣ ସାଇନ୍ ଆଉଟ୍ କ୍ଲିକ୍ କରିନେବେ ତ ଆପଣଙ୍କୁ ଏଇ ଟାଇପ୍ର ଆସିବ। ତା ସହିତ ଆପଣ ଯଦି ନୂଆରୁ ଓପନ୍ କରିବେ ମଧ୍ୟ ଏଇ ଟାଇପ୍ର କିଛି ସର୍ଚ୍ଚ କରିବେ କ୍ରୋମରେ artlist.io ଯେମିତି ସର୍ଚ୍ଚ କରିନେବେ ଏଇ ଟାଇପ୍ର କିଛି ଦେଖିବା ପାଇଁ ମିଳିବ। ତ ଯଦି ନ ଆସିବ ତାହେଲେ ଏଠି 3 ଲାଇନ୍ରେ କ୍ଲିକ୍ କରିନେବେ ଆଣ୍ଡ AI ଇମେଜ୍ ଆଣ୍ଡ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ତ ଏଇ ଟାଇପ୍ର ନ୍ୟୁ ଟ୍ୟାବ୍ ଓପନ୍ ହେବ। ତାପରେ ନେକ୍ସଟ ଯୋଉ ଫ୍ରି ଲେଖା ହେଇଛି ତାରି ଉପରେ କ୍ଲିକ୍ କରିନେବେ। ନହେଲେ ଉପରେ ଲେଖା ହେଇଛି ଷ୍ଟାର୍ଟ ଫ୍ରି ନା ତାରି ଉପରେ ମଧ୍ୟ କ୍ଲିକ୍ କରିବେ। ତ ଯେମିତି କ୍ଲିକ୍ କଲେ ଏଠି ମାଗିବ ଜିମେଲ୍। ଓକେ ଜିମେଲ୍ ଇମେଲ୍ ଯାହା ମାଗିବା କଥା ମାଗିବ। ତ ଆପଣ ଏଠି କଣ କରିନେବେ ନିଜର ଗୋଟେ ଫୁଲ୍ ନେମ୍ ଦେଇଦେବେ। ଓକେ ତ ନିଜ ଫୁଲ୍ ନେମ୍ ଦେଇ ସାରିଲା ପରେ ଇମେଲ୍ ଦେବେ। ଇମେଲ୍ ଆପଣ ଯାହା ଦେବା ପାଇଁ ଚାହୁଁ ଦେଇପାରିବେ। ଏଠି କ୍ଲିକ୍ କରିନେବେ ଇମେଲ୍ଟାକୁ। ଇମେଲ୍ଟା କ୍ଲିକ୍ କରିସାରିବା ପରେ ଆପଣମାନେ କଣ କରିନେବେ ଏଇ ଯୋଉ ଇମେଲ୍ଟାକୁ ଆପଣମାନେ ଦେଖନ୍ତୁ ଇମେଲ୍ଟା କଟ୍ କରିନେବେ। ଓକେ ଆପଣଙ୍କ ଅନୁସାରେ କିଛି ଗୋଟେ ଦେଇଦେବେ। ଏଠି ଦେଇ ସାରିଲା ପରେ ପାସୱାର୍ଡ଼ ଉପରେ କ୍ଲିକ୍ କରିନେବେ ଆଣ୍ଡ ପାସୱାର୍ଡ଼ ଦେଇଦେବେ। ଯାହା ବି ଦେବା ପାଇଁ ଚାହୁଁନ୍ତି ପାସୱାର୍ଡ଼ ଦେବେ। ଓକେ ତ ନିଜ ଅନୁସାରେ କିଛି ଗୋଟେ ଜିମେଲ୍ ଦେବେ। ଓକେ ତ ମୁଁ ଜିମେଲ୍ଟା କରିନେଉଛି ଭଲସେ। ଦେଇ ସାରିଲା ପରେ ସାଇନ୍ ଅପ୍ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ ଏମିତି କିଛି ଆସିବ ରିଫ୍ରେଶ୍ ଦ ପେଜ୍ କାରଣ ଜଲ୍ଦି ମାନେ ସାଙ୍ଗେ ସାଙ୍ଗେ ମୁଁ ଲଗ୍ ଆଉଟ୍ ମାରିଲି। ତ ଆପଣ କଣ ନା ଟିକେ ନାକୁ ଏଟାକୁ କଟ୍ କରିନେବେ ମାନେ ଏଟାକୁ ଛାଡ଼ିନେବେ ଏମିତି। ଓକେ ମାନେ ହୋମ୍ ଯାଇକି ବ୍ୟାକ୍ କରିକି ଆପଣ ଅନ୍ୟ କିଛି ଜଷ୍ଟ ଟିକେ 30 ସେକେଣ୍ଡ 1 ମିନିଟ୍ ପରେ ଓପନ୍ କରିନେବେ। ତାପରେ ଏଇ ଜାଗାରେ ଓପନ୍ ହେବ ସେମ୍ ଜାଗାରେ ପୁଣି ଯଦି କ୍ଲିକ୍ କରିନେବେ ତ ଅଟୋମେଟିକ୍ ସାଇନ୍ ହେଇଯିବ। ଯଦି ବାରମ୍ବାର ଏମିତି କରିବା ଭିତରେ ନ ହେଉଛି ତ ଆପଣ କଣ କରିନା VPN କନେକ୍ଟ କରିନେବେ। ତ ମୁଁ ଏଠି VPN କନେକ୍ଟ କରିନେଉଛି। ଦେଖନ୍ତୁ ଟର୍ବୋ VPN ମୁଁ ଡାଉନଲୋଡ୍ କରିକି ଓପନ୍ କରିନେଲି ଆଣ୍ଡ ଏଠି କ୍ଲିକ୍ କରିନେଲି। ତ ଏଠି କନେକ୍ଟ ଚାଲିବ। ତ ଆମେ ଟିକେ ଏଠି ୱେଟ୍ କରିନେବା। ଉପରେ ଦେଖନ୍ତୁ କନେକ୍ଟ ହେଇଗଲା। ଓକେ ତ ଯେମିତି କନେକ୍ଟ ହେଇଯିବ ଆମେ ପୁଣି ଏଠି ଓପନ୍ କରିନେବା ସେଇ ବ୍ରାଉଜର। ତ ବ୍ରାଉଜର ଓପନ୍ କରିସାରିଲା ପରେ ଆମେ ଏଠି କ୍ଲିକ୍ କରିନେବା। ତ ଯେମିତି କ୍ଲିକ୍ କରିନେବା ତ ଏ ବେଳେବେଳେ ପ୍ରୋବ୍ଲେମ୍ ହେବ ନହେଲେ ବେଳେବେଳେ ଓପନ୍ ହେଇଯିବ। ଓକେ ତ ଦେଖନ୍ତୁ ଏବେ ଯୋଉ କଣ ହେଉଛି ଟିକେ ୱେଟ୍ କରିବା। ଦେଖନ୍ତୁ ସାଇନ୍ ଅପ୍ ହେଇଗଲା। ଓକେ କୌଣସି ଇମେଲ୍ରେ OTP ନାହିଁ କି କୌଣସି ଜିମେଲ୍ ଥ୍ରୁରେ ଆମେ ସାଇନ୍ ଅପ୍ କରିନି। ମନେ ଇଚ୍ଛା ଗୋଟେ ଜିମେଲ୍ ଦେଲେ ନିଜ ଅନୁସାରେ କିଛି ବି ଟାଇପ୍ କରିଦେବେ ତ ଏଇଟା ସାଇନ୍ ଅପ୍ ହେଇଯିବ। ତା ସହିତ ଏଠି ଆସିଯିବ 5 ଇମେଜ୍ 1 ଭିଡ଼ିଓ ଜେନେରେଟ୍ କରିପାରିବେ। ତ ଆମେ ଯୋଉ ପ୍ରମ୍ପ୍ଟ ଦେଲେ ତ ପ୍ରମ୍ପ୍ଟ ଅନୁସାରେ ଭିଡ଼ିଓ ଫାଷ୍ଟ ଯୋଉ ଅଛି ଭିଡ଼ିଓ ପୂର୍ବରୁ ଫଟୋ ଜେନେରେଟ୍ କରିବା। ତ 7-8ଟି ଯୋଉ ପ୍ରମ୍ପ୍ଟ ଅଛି ସେ 7-8ଟି ଆପଣ ଏଠି ଆକାଉଣ୍ଟ ଖୋଲିବେ। ଗୋଟେ ଇମେଲ୍ ଯଦି 5ଟି ଭିଡ଼ିଓ ବନାଉଛନ୍ତି ତ ଆପଣମାନେ 2ଟି ଇମେଲ୍ରେ ଭିଡ଼ିଓ ହେଇଯିବ। କିନ୍ତୁ 7-8ଟି ଯଦି ଆଇଡ଼ି ବନେଇବେ 7-8ଟି ଆପଣମାନେ ଭିଡ଼ିଓ ଜେନେରେଟ୍ କରିପାରିବେ। ତ ସେଥିପାଇଁ 7-8ଟି ଏମିତିରେ ମନ ଇଚ୍ଛା ଆପଣ ଜିମେଲ୍ ଦେବେ ପାସୱାର୍ଡ଼ ଦେବେ। ଆପଣ ଏହାକୁ ଯଦି ଗୋଟେ ଜାଗାରେ ସେଭ୍ କରି ରଖିବେ ତ ମଧ୍ୟ ଆଉ ବହୁତ ଭଲ ହେବ ଆଗକୁ। ଓକେ ତ ସେଥିପାଇଁ ଯୋଉ ଯାହା ବି ଦେବେ ଜିମେଲ୍ ଗୁଡ଼ିକ ପାସୱାର୍ଡ଼ ଗୁଡ଼ିକ ସେଭ୍ କରି ଗୋଟେ ଜାଗାରେ କପି କରି ରଖିନେବେ। ତା ସହିତ ଏଇ ଯୋଉ ଭିଡ଼ିଓ ଆଣ୍ଡ ଫଟୋ ଆମେ ଜେନେରେଟ୍ କରିବା ସେଟାକୁ ଆପଣ ମଧ୍ୟ ଏଠି ଏଡ଼ିଟିଂ କରିବେ। ତ ନେକ୍ସଟରେ ଏଇ ଯୋଉ ପ୍ରମ୍ପ୍ଟ ଅନୁସାରେ ଆପଣ ଏଠି ଭିଡ଼ିଓ ବନେଇବେ 1 by 1। ତ ଆଉ ଗୋଟେ ମୁଁ ଏଡ଼ିଟିଂ କରି ଦେଖେଇ ଦେଉଛି ଫଟୋ ଜେନେରେଟ୍ କରି ଭିଡ଼ିଓ ଜେନେରେଟ୍ କରିକି। ତ ଦେଖିନିଅନ୍ତୁ ଏଠି ମୁଁ ତାକୁ କହିଥିଲି କି 9:16 ରେସିଓ ତା ସହିତ ଡଲି ଷ୍ଟାଇଲ୍ ଆଣ୍ଡ ଆପଣ ଏଠି 3D ଆନିମେସନ୍ ଟାଇପ୍ର କହିପାରିବେ। ତ ଏଇଟା କହିସାରିଲା ପରେ ଆପଣ କଣ କରିନେବେ ସେଇଠି ଯିବେ। ସେଠି ଗଲା ପରେ ଆଣ୍ଡ ଭିଡ଼ିଓଟି ଇମେଜ୍ ଅଛି ଯୋଉ ଆମେ ଏଠି ଯୋଉ ଏକ୍ସପ୍ଲୋର ଅଛି ଏଠି ମଧ୍ୟ ଆପଣ ଯେକୌଣସି କିଛି ସିଲେକ୍ଟ କରିକି ବନେଇ ପାରିବେ। ଓକେ ତ 3D ଷ୍ଟାଇଲ୍ ଏଇଟା ମଧ୍ୟ ଯୋଉ ଅଛି ସେଇଟା ମଧ୍ୟ ସିଲେକ୍ଟ କରିପାରିବେ। ତ ଏଇଟା ମୁଁ ସିଲେକ୍ଟ କରିଛି। ବର୍ତ୍ତମାନ ଏଇଟା ସିଲେକ୍ଟ କରିବା ଧରି ଟ୍ରାଏ କରିବା। ତ ମୁଁ ଏଠି ମୁଁ ଟ୍ରାଏ କରିନି। ଓକେ ତ ଏଇଟା ମୁଁ କଣ କରିନେବି ନା ଏଟାକୁ ଚେଞ୍ଜ କରିନେବି ପେଷ୍ଟ କରିନେବି ମୋର ଯୋଉ ଅଛି ପ୍ରମ୍ପ୍ଟ। ତାପରେ ଏଇଟାକୁ ଜେନେରେଟ୍ କ୍ଲିକ୍ କରିନେବା। କିଛି ଟାଇମ୍ ଅପେକ୍ଷା କଲା ପରେ 3D ଟାଇପ୍ର ଫଟୋ ଆମର ଜେନେରେଟ୍ ହେଇକି ଆସିବ ଯୋଉଟାକି ବହୁତ ସ୍ପିଡ୍ ହେଉଛି। ଟିକେ ନାକୁ ଆମେ ଏଠି ଅପେକ୍ଷା କରିବା। ତ ଦେଖନ୍ତୁ ଭିଡ଼ିଓ ଆମେ ଯୋଉ ଫଟୋ ଜେନେରେଟ୍ କଲେ କେଉଁ ଟାଇପ୍ର
ଫଟୋ ଦଉଛି ଆମେ ଏଠି ଟିକେ ଦେଖିବା। ଓକେ, ତ ବନିକି ଆସିଗଲା ଫଟୋ ଏଇ ଟାଇପ୍ରେ କିଛି। ଆମେ କହିଥିଲେ କି ନେଟ୍ ଟୁ ଯୋଉ ଅଛି ନେଟ୍ଟାକୁ ମୂଷାଟା କାଟୁଛି ପାରାଟି ବାହାରିକି ଉଡ଼ିଯିବ। ଓକେ, ଯେ ଷ୍ଟୋରି ଅନୁସାରେ ଯାହା ବି ଅଛି ତ ବହୁତ ବଢ଼ିଆ ଷ୍ଟୋରି ମାନେ ପ୍ରମ୍ପ୍ଟରେ ଯୋଉ ଅଛି ଫଟୋ ବନେଇକି ଦେଇଛି। ତ ସେଇଟାକୁ ଆମେ ଆନିମେଟେଡ୍ କରିବା। ଆନିମେଟ୍ ଉପରେ ପୁଣି କ୍ଲିକ୍ କରିନେବା ଆଣ୍ଡ ସେଇ ପ୍ରମ୍ପ୍ଟ ଏଠି ଦେଇପାରିବେ, ନହେଲେ ଅଟୋମେଟିକ୍ ସିଏ କିଛି ପ୍ରମ୍ପ୍ଟ ସଜେସନ୍ କରିଦେବ। ଓକେ, ତ ସେଇଟା ମଧ୍ୟ ଏଠି ଅଟୋମେଟିକ୍ ଆସିବ ବୋଲି ଭଲ କଥା। ଯଦି ଦେଖିବେ, ଯଦି ଭଲ ଲାଗିବ କରିନି, ନହେଲେ ଯୋଉ ଚାଟ୍ ଜିପିଟି ଯୋଉଟା ପ୍ରମ୍ପ୍ଟ ଦେଇଥିବ ଭିଡ଼ିଓ ବନେଇବା ପାଇଁ ସେଇଟା ମଧ୍ୟ ଏଠି ନହେଲେ ସିଲେକ୍ଟ କରି ପେଷ୍ଟ କରିପାରିବେ। ତ ଓକେ, ତ ଏଇଟା ଆମେ ଆନିମେସନ୍ ଥରେ ଟ୍ରାଏ କରିନେବା। କେଉଁ ଟାଇପ୍ରେ ଆନିମେସନ୍ କରୁଛି ଆମେ ଏଠିକି ଅପେକ୍ଷା କରିବା। ଓକେ, ତ ସେଇ ସମୟରେ ଆପଣଙ୍କୁ ଆନିମେସନ୍ ଭିଡ଼ିଓ ଜେନେରେଟ୍ ହେଉଛି। ତାପରେ କ'ଣ କରିବାକୁ ପଡ଼ିବ ମୁଁ ଆପଣଙ୍କୁ କହିଦେଉଛି। ଓକେ, ତ ନେକ୍ସଟ ଏଇ ଟାଇପ୍ର ଯେଉଁ ଭିଡ଼ିଓ ଆପଣ ସବୁ ଜେନେରେଟ୍ କଲେ 7-8ଟି କ୍ଲିପ୍, ସେଗୁଡ଼ିକ ସବୁ ଆପଣ ଗୋଟେ ଜାଗାରେ ଏଡ଼ିଟିଂ କରିବା ପାଇଁ ପଡ଼ିବ। ତା ସହିତ ଭିଡ଼ିଓର ଯେଉଁ ଅଡ଼ିଓ ଆନିମେସନ୍, ତା ସହିତ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏଗୁଡ଼ା ସବୁ ଆଡ଼୍ କରିବେ। ତ ଇନସର୍ଟ ଆପ୍ ଓପନ୍ କରିନେବେ ପ୍ଲେ ଷ୍ଟୋରରୁ, ମୁଁ ଦେଖେଇ ଦେଉଛି। ତ ଏଇଟା ହେଉଛି ଇନସର୍ଟ ଆପ୍, ପ୍ଲେ ଷ୍ଟୋର ଡାଉନଲୋଡ଼ କରିନେବେ ଆଣ୍ଡ ଭିଡ଼ିଓ ଉପରେ କ୍ଲିକ୍ କରିନେବେ ଆଣ୍ଡ ଏଠି ନ୍ୟୁ ଉପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିନେ ଆପଣଙ୍କର ସବୁ ଗ୍ୟାଲେରୀରେ ଯେ ସବୁ ଫଟୋ ସବୁ ଡାଉନଲୋଡ଼ କରିଥିବେ ସେଗୁଡ଼ା ସବୁ ଶୋ କରିବ। ତ ସେଠି କ୍ଲିକ୍ କରିନେଇକି 1 by 1 ସିଡି ଅନୁସାରେ ଆଉ ଷ୍ଟୋରି ଅନୁସାରେ ସବୁ ଆଡ଼୍ କରିନେବେ। କିନ୍ତୁ ଗ୍ୟାଲେରୀ ଯେମିତି ସିଲେକ୍ଟ କରିନେବେ, ରାଇଟ୍ ଉପରେ କ୍ଲିକ୍ କଲା ପରେ ଅଟୋମେଟିକ୍ ଏଇ ଟାଇପ୍ରେ ଆସିବ। ଭିଡ଼ିଓର ଆନିମେସନ୍ କିଛି ଏମିତି ଅଛି ଯେଉଁଟାକି ଅଲରେଡ଼ି ମୁଁ ବନେଇ ସାରିଛି। ଏଇ ଟାଇପ୍ରେ କିଛି ହେଇସାରିବା ପରେ ଆମର କ'ଣ କରିନେବେ, ଏ ଯେଉଁ ଅଡ଼ିଓ ଉପରେ କ୍ଲିକ୍ କରିନେଇକି ଆପଣ ଯେକୌଣସି ଅଡ଼ିଓଟି ବ୍ୟାକଗ୍ରାଉଣ୍ଡ ଦେବା ପାଇଁ ଚାହୁଁଛନ୍ତି ଦେଇପାରିବେ। ତା ଯେଉଁ ରେକର୍ଡ଼ ଅଛି ରେକର୍ଡ଼ ଉପରେ କ୍ଲିକ୍ କରିନେଇକି ଷ୍ଟୋରିକି ଆପଣ ପଢ଼ିବେ ଆଉ ସିନ୍ ଦେଖିକି ଆପଣମାନେ ଅଡ଼ିଓ କହିବେ। ଷ୍ଟୋରି ଯାହା ବି ଅଛି ଆପଣମାନେ ଓଡ଼ିଆରେ ଯେଉଁ AI ଭଏସ୍ ମଧ୍ୟ ବନେଇ ପାରିବେ। ଆପଣମାନେ ଟିକେ ଟ୍ରାଏ କରିବେ, ସର୍ଚ୍ଚ କରିବେ। ଓକେ, ଯଦି AIରେ ବନେଇବା ପାଇଁ ଚାହୁଁନ୍ତି ତ ବନେଇ ପାରିବେ। ଏମିତି କିଛି କରିକି ଏଟାକୁ ଏଡ଼ିଟିଂ କରିବେ, ତାପରେ ସେଭ୍ କରିବେ। ଓକେ, ଯାହା ବି ଏଠି ଆପଣମାନେ ଏଡ଼ିଟିଂ ଜାଣିଛନ୍ତି ଏଡ଼ିଟିଂ କରିବେ ଆଣ୍ଡ ସେଭ୍ କରିବେ। ଓକେ, ତ ମୁଁ ଏଠି ନେକ୍ସଟରେ ସେଭ୍ କରିସାରିଲା ପରେ ଆମେ ଯେଉଁ ପୂର୍ବରୁ ଆନିମେଟ୍ କରିଥିଲେ ଭିଡ଼ିଓଟାକୁ ସେଇଟା ଟିକେ ଯାଇ ଚେକ୍ କରିନେବା। ତ ପ୍ଲିଜ୍ ଦେଖିନିଅନ୍ତୁ ଭିଡ଼ିଓ କିପରି ଭାବରେ ଜେନେରେଟ୍ କରିଛି। ଓକେ, ଏଇ ଟାଇପ୍ରେ କିଛି ଜେନେରେଟ୍ କରିଛି। ତ ଆପଣମାନେ ଯେଉଁ ଚାଟ୍ ଜିପିଟି ଯେଉଁ ପ୍ରମ୍ପ୍ଟ ଦେବ ସେଇଟା ଯଦି ଏଠି ଦେବେ ତ ଆହୁରି ବଢ଼ିଆ ହେବ। ଓକେ, ତ ଏଇଭଳି ଭାବରେ ଆପଣମାନେ ବନେଇ ପାରିବେ। ତାପରେ ଏଠି ପ୍ରେସ୍ କରି ରଖିବେ ଆଣ୍ଡ ଏଠି ଯେଉଁ ତଳେ ଡାଉନଲୋଡ଼ ଆସିବ ତଳେ ସେଇଟା କ୍ଲିକ୍ କରି ଡାଉନଲୋଡ଼ କରିବେ ଆଣ୍ଡ ଏଠି ଯଦି କ୍ଲିକ୍ କରିବେ ଡାଉନଲୋଡ଼ ତାର ହେବନି। ଓକେ, ତ ଏମିତି କରିନେବେ। ତାପରେ ଏଠି କ୍ଲିକ୍ କରିନେଇକି ଜିମେଲ୍ଟାକୁ ଲଗ୍ଆଉଟ୍ ମାରିନେବେ। ସେମିତି ଗୋଟେ ମନ ଇଚ୍ଛା ଆପଣଙ୍କ ଅନୁସାରେ ଜିମେଲ୍ ଦେବେ, @gmail.com ଲେଖିବେ, ନାଁ ଦେବେ, ପାସୱାର୍ଡ଼ ଦେବେ, କ୍ରିଏଟ୍ କରିନେବେ। ଆଉ ଯେଉଁ ଯାହା ସବୁ ଦେବେ ଇମେଲ୍ ପାସୱାର୍ଡ଼ ସେଭ୍ କରି ରଖିବେ। ଓକେ, ପରେ କେବେ କାମ ଦେଇପାରେ। ତ ନେକ୍ସଟରେ ଏଇ ଟାଇପ୍ରେ କରିକି ଆପଣମାନେ ବହୁତ ଇଜିରେ ଏଇ ଟାଇପ୍ର ଭିଡ଼ିଓ ଯେଉଁ ଅଛି ଭାଇରାଲ୍ ହେଉଛି ବନେଇ ପାରିବେ। ତା ସହିତ ଅଡ଼ିଓ କଥା କହିବା ପାଇଁ ଗଲେ, ଯଦି ଆପଣ ଅଡ଼ିଓ ବନେଇବା ପାଇଁ ଚାହୁଁନ୍ତି AIରେ ତାପରେ ନିହାତି ଭାବରେ କମେଣ୍ଟ କରିବେ, କାରଣ ଏମିତି ବହୁତ ସାରା ଅଛି ୱେବସାଇଟ୍ ଆପଣ AIରେ ମାନେ ଓଡ଼ିଆ ଭଏସ୍ ଜେନେରେଟ୍ କରିପାରିବେ। କିନ୍ତୁ ଓଡ଼ିଆର ଯେଉଁ ଭଏସ୍ AI ହେଉଛି ଟିକେ ଭଲସେ ହେଇପାରୁନି। ଓକେ, ମାନେ ଯେଉଁ AIଟି କହିପାରୁନି ଓଡ଼ିଆ। ତ ଯଦି ଜାଣିଛନ୍ତି ବହୁତ ଭଲ, ଯଦି ଚାହିଁବେ ତାହେଲେ କମେଣ୍ଟ କରିବେ। ଭିଡ଼ିଓ ଆସିଯିବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଧନ୍ୟବାଦ। ତ କିଛି ପ୍ରୋବ୍ଲେମ୍ ହେଲେ ମଧ୍ୟ କମେଣ୍ଟ କରିପାରିବେ।